मटन भोजिरे भी साधा कौन ପାଇଁ ଖାଇବାକୁ ପଡ଼ିଲା। ହ୍ୟାଲୋ ସାଙ୍ଗମାନେ, ୱେଲକମ୍ ବ୍ୟାକ୍ ଟୁ ମାଇ ଆନାଦର ମିନି ବ୍ଲଗ୍। ତ ଯେମିତିକି ଆପଣମାନେ ପ୍ରିଭିୟସ୍ ସର୍ଟସ୍ ମାଧ୍ୟମରେ ଦେଖିଥିବେ କି ପିଙ୍କୁ ଆମକୁ ମ୍ୟାରେଜ୍ ହେଇସାରିଛି ଆଣ୍ଡ ଏଇଟା ହେଉଛି ତାଙ୍କ ରିସେପସନ୍ ମିନି ବ୍ଲଗ୍। ସୋ ସରି ଗାଇଜ୍, ବହୁତ ଲେଟ୍ରେ ବ୍ଲଗ୍ ଅପଲୋଡ଼ ହେଉଛି ବିକଜ୍ ମୋ ଦେହ ବହୁତ ହି ଖରାପ ଅଛି ଏବେ। ତ ଦେଖିପାରୁଥିବେ ମାମୁଁ ଆଉ ମାଇଁ କେମିତି ଦେଖାଯାଉଛନ୍ତି ଆଣ୍ଡ ଆପଣମାନେ ତାଙ୍କୁ ତାଙ୍କ ମ୍ୟାରେଜ୍ ପାଇଁ ବ୍ଲେସିଂସ୍ ବହୁତ ସାରା ଦେଇଦିଅନ୍ତୁ। ତାପରେ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ ଆଣ୍ଡ ଏଠି ମେଲୋଡ଼ି ନାଇଟ୍ ବି ଚାଲିଥିଲା। ତାପରେ ମୁଁ ଏଇଠି ମାମୁଁ ମାଇଁ ସମସ୍ତଙ୍କ ସହିତ ଟିକେ ଭେଟ କରାଇ ଦେଇଥିଲି ଆଣ୍ଡ ଇଏ ମୋ ସାନ ମାମୁଁଙ୍କ ପୁଅ ବହୁତ ହି ଦୁଷ୍ଟାମି କରୁଥିଲା। ତାପରେ ତା ମାମାଙ୍କୁ କହୁଛି ତମକୁ ପିଟି ପିଟି। वो अलग ही लेवल का बंदा था। ତାପରେ ଏଇଠି ସବୁ ଆଈ ଏରିକା ସମସ୍ତଙ୍କ ସହିତ ଦେଖା ଚାହାଁ କରିକି ମୁଁ ଯାଇଥିଲି ଭାରି ଗୁପଚୁପ୍ ଖାଇବାକୁ ଆଣ୍ଡ ଇଏ ମୋ ମଝି ମାମୁଁଙ୍କ ପୁଅ, ଇଏ ଦେଖିପାରୁଥିବେ ଥଣ୍ଡା ପିଇକି ଏତେ ଖୁସି ହେଇଯାଉଛି, ଦାନ୍ତ ଖିଲ୍ ଖିଲ୍ ଦେଖେଇ ପକଉଛି। ଆଣ୍ଡ ଏଠି ଦେଖା ହେଇଗଲା ଆମ ସୁନ୍ଦରୀ ମାଉସୀ ମାନେ, ତା ସହିତ ମାମୁଁ ମାନେ। ଯେହେତୁ ଆଜି ସଣ୍ଡେ ଥିଲା ତ ମୁଁ ଆମ ଫ୍ୟାମିଲି ମେମ୍ବର ସମସ୍ତେ ଭେଜ୍ ଖାଇଥିଲୁ। ତ ଏତିକି ଥିଲା ଆଜିର ମିନି ବ୍ଲଗ୍। ରହିଲି, ଜୟ ଜଗନ୍ନାଥ ଆଣ୍ଡ ବାଏ ବାଏ।